ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଦୀର୍ଘ ଦିନ ପରେ ନିଦ ଭାଙ୍ଗିଲା ପୋଲିସ ପ୍ରଶାସନର। ତେବେ ଅନେକ ବର୍ଷ ଧରି ଗଞ୍ଜାମ ଓ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ଘାଟିରେ ଅନେକ ଯାତ୍ରୀଙ୍କୁ ଲୁଟ୍ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଉଭୟ ଗଞ୍ଜାମ ପାଟପୁରା ପୋଲିସ ଏବଂ ଗଜପତିର ମୋହନା ପୋଲିସ ଜାଣିଶୁଣି ଚୁପ୍ ରହିବା ପରେ ଏଇ କେତେ ଦିନ ହେବ ମୋହନା ପୋଲିସର ନିଦ ଭାଙ୍ଗିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ ରାତିରେ ମୋହନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜାମ ଗଜପତି ସୀମାନ୍ତ କନ୍ଧଗଣି ଛକରେ ଡକାୟତ ଯୋଜନା କରିଥିବା ସାତ ଜଣଙ୍କ ମଧ୍ୟରୁ ପୋଲିସ ପାଞ୍ଚ ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ ଏବଂ ଗୋଟିଏ ମୋବାଇଲ ଜବତ କରିଛି। କୁଖ୍ୟାତ ଡକାୟତ ଓ ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କଲା ନୟାଗଡ଼ ପୋଲିସ। ପୋଲିସ ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ରଣପୁର ଗ୍ରାମ୍ୟ ବ୍ୟାଙ୍କ ଡକାୟତିର ମାଷ୍ଟର ମାଇଣ୍ଡ ଥିଲା ଚଗଲା। ଚଗଲାର ଗ୍ୟାଙ୍ଗଷ୍ଟାର ଟିଟୋ ସହ ସମ୍ପର୍କ ଥିବା ଜଣାପଡ଼ିଛି। ନିଆଳି ଥାନା ରାଣୀଓଳା ଗାଁର ଚଗଲାକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ନୟାଗଡ଼ ଓ ରଣପୁର ପୋଲିସର ମିଳିତ ଟିମ୍। ତାର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ମେଡିକାଲ ନେବା ବାଟରେ ତାର ମୃତ୍ୟୁ ଘଟିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।